ଆବେ ପପୁ, ଏଟାକୁ ଆସିଲୁ। ଆଜ୍ଞା ସାର୍। ଆବେ ଏଟା তোর কি বেশ হবে? হ্যাঁ ସାର୍ এই লুকটারে মুই পুরাপুরি স্মার্ট লাগুছে না? হ্যাঁ ଓହୋ, ତୁ ଶଳାଟି ଚୁଟିକୁ ଠିଆ କରି କାନରେ କାନଫୁଲ ଲଗେଇ ସ୍ମାର୍ଟ ବନୁଛୁ ନଇବେ? କେତେ ଦିନ ସେଇ ପୁରୁଣା ଷ୍ଟାଇଲ କା ଫଲୋ କରବା ସାର୍? ଆଣ୍ଡ୍ରଏଡ ଭଳିଆ ଆମକେ ବି ଅପଡେଟ୍ ଟିକେ ବଢ଼ିଆ। ହଁ ମୁଇଁ ତ କହୁଛେ ସାର୍ ଆପଣ ବି ଅପଡେଟ୍ ହେଇଯାଉନ୍। ହେଁ কি কইলু বে? অপডেট ହେଇଯାଉନ୍ ସାର୍, নাইলে আন্টিভাইরাস ବି କିଛି কাম নাই দিয়া। আবে না মতে আন্ড্রয়েডর অপডেট দরকার না আন্টিভাইরাস। ତୁ ନେଇଯା ଆଣ୍ଟିଭାଇରସ୍ ଆଉ ହେଇଯା ଅପଡେଟ୍। ମୋ ପ୍ରଶ୍ନର ଉତ୍ତର ପାଇଁ ବୁଝିପାରିଲୁ? ଯାହା ଶଳା ବୁଢ଼ାଟା ତ ପୁରା ତାତିଗଲା, ତାକେ ଟିକେ ଥଣ୍ଡା କରିକେ ବଢ଼ିଆ। ଆବେ ନିଜେ ନିଜେ କ'ଣ କହି ଚାଲିଛୁ ବେ? ହଁ ସାର୍ ଏଇ ତ ଆପଣ ଟିକେ ଟିକେ କଥାରେ ରାଗି ଯାଉଛନ୍। ସାର୍ ଚିନ୍ତା ନାଇଁ କର, ଆଜି ମୁଇଁ ଆପଣଙ୍କର ପାଇଁ ଏମିତି ଖବର ଆଣିଛେ ଆପଣ ଶୁଣିକରି ପୁରା ପାଗଲେଇ ଯିବେ। ଆବେ ତୁ ପୁଣି ମୋ ପାଇଁ ଗୋଟେ ବଢ଼ିଆ ଖବର ଆଣିଛୁ। ସେ ଖବରଟା କ'ଣ ବେ? ସାର୍ ଆଜି ନା ସାହିତ୍ୟ ଦିଦି ଆପଣଙ୍କର ନାମରେ ଗୋଟେ ବଢ଼ିଆ କଥା କହୁଥିଲେ। ଆପଣ ମୋତେ କ୍ୱେଶ୍ଚନଟା ପଚାରି ସାରୁନ୍, ତାପରେ ମୁଇଁ ସେ କଥାଟା ଆପଣଙ୍କୁ କହିଦେବି। ଆରେ ହେ, ଏତେ ଦିନ ପରେ ବୋଧେ ସେ ସାହିତ୍ୟ ଦିଦି ମୋ ମନ କଥାଟା ବୁଝିପାରିଛି। ଏ ଶଳାଟି ପୁଣି ଯାଇ ସେ ସାହିତ୍ୟ ଦିଦି ପାଖରେ ଟ୍ୟୁସନ୍ କରୁଛି। ୟାକୁ ଯଦି ମୁଁ କିଛି କଷ୍ଟ ପ୍ରଶ୍ନ ପଚାରି ପିଟାପୁଟି କରିଦେଲି, ତାହେଲେ ଏ ଶଳାଟି ମୋ ନାଁରେ ସେଠି ଯାଇ ଗଣ୍ଡଗୋଳ କରିଦେବ। ତେଣୁ ଏ ଶଳାଟିକୁ ସହଜ ପ୍ରଶ୍ନ ପଚାରି ଛାଡ଼ିଦେବାଟା ହିଁ ଭଲ ହେବ। ସାର୍ ସାହିତ୍ୟ ଦିଦିର କଥା ଭାବକେ ଲାଗି ପଡ଼ନେ ନା କି? হ্যাঁ ଆରେ ନାଇଁ ରେ, ମୁଁ ତୋତେ କେଉଁ ପ୍ରଶ୍ନଟା ପଚାରିବି ସେଇ କଥାଟା ଭାବୁଥିଲି। ସାର୍ ଟେନସନ୍ ନାଇଁ ନେଉନ୍, ଯାହା ପଚାରବାର ଅଛି ପଚାରି ଚାଲୁନ୍। ମୋତେ ସବୁ ପ୍ରଶ୍ନର ଉତ୍ତର ମାଲୁମ ଅଛି ସାର୍। ଆଚ୍ଛା ତାହେଲେ କହିଲୁ, ମହାନଦୀ କେଉଁଠି ବହୁଛି? ସାର୍ ମାଟିରେ ବହୁଛି ଆଉ କେଠି ବହିଆ? ଆରେ ମାଟିରେ ତ ବହୁଛି, ମୁଁ ବି ଜାଣିଛି। ମ୍ୟାପ୍ରେ ଦେଖେଇଲୁ କେଉଁଠି ବହୁଛି? ସାର୍ ମ୍ୟାପ୍ରେ କେମିତି ବହିଆ? ମ୍ୟାପ୍ଟା ଉଦା ନାଇଁ ହେଇଛି? ହଁ ୱାହ ୱାହ ୱାହ, ଆବେ ହେ ତୁ ତ ଭଲ ପାଠ ପଢ଼ୁଛୁ ବେ। କେଜାଣି କେଉଁ ଶ୍ୱଶୁର ପୁଅ ତୋତେ ସ୍କୁଲରେ ଆଡ଼ମିସନ୍ ଦେଲା, ଆଉ କ'ଣ ଦେଖିକି ଦେଲା କେଜାଣି? ସାର୍ ଭୁଲି ଯାଇଛନ୍ ନା କି? হ্যাঁ ସେଇ ଶ୍ୱଶୁର ପୁଅ ପୁରା ଆପଣ ନିଜେ। ସ୍ମାର୍ଟ ଫେସ୍ଟା ଦେଖିକରି ଆପଣ ମୋତେ ଆଡ଼ମିସନ୍ ଦେଇଥିଲେ। হ্যাঁ ଆବେ ହେ, ମୁଁ ତ ଭୁଲି ଯାଇଛି ବେ। ଅବେ ହେ ସେସବୁ ଛାଡ଼, ତୁମ ଘରୁ ଆସି କମ୍ପ୍ଲେନ୍ କରୁଛନ୍ତି ତୁ କ'ଣ ପାଠରେ ଧ୍ୟାନ ଦେଉନୁ ବେ? ହଁ ସାର୍ ମୋର ଧ୍ୟାନ ତ ହେଇକେ ନାହିଁ, କେମିତି କରିବି? ଆବେ ଧ୍ୟାନ ଦେଲେ ତ ହେବ। ସାର୍ ସେମିତି ନାହିଁ ହେବ, ସେଥିପାଇଁ ଦୁଇଟା ଜିନିଷ ନିହାତି ଦରକାର। ଆବେ କ'ଣ ବେ ସେ ଦୁଇଟା ଜିନିଷ? ସାର୍ ନିଶା ଆଉ ଡର। ସତେ କି ବେ? ହେଁ
ଆଜ୍ଞା ସାର୍, ଲେକିନ୍ ନିଶା ମୁଇଁ କରେଇ ନାହିଁ ଆଉ କାହାରି ବାପକେ ମୁଇଁ ଡରେଇ ନାହିଁ ସାର୍। କହିଲୁରେ ହାଁ? ରେଡ଼ିଓ ଯାହା କୁହେ ଥରେ କୁହେ ସାର୍। ଆରେ ହେ, ତୁ ଶ୍ୱଶୁର ପୁଅ ଯଦି ସେ ସାହିତ୍ୟ ଦିଦିର ଖବରଟା ଆଣିକି ନ ଆସିଥାନ୍ତୁ, ତାହେଲେ ମୁଁ ତୋର ଏମିତି ସେଣ୍ଟର ମୁଡ଼ିଥାନ୍ତି ଯେ ତୋ ଜୀବନ ସାରା କେବେ ତୁ ସିଗ୍ନାଲ ପାଇନଥାନ୍ତୁ। ସାର୍, ଉପର ଆଡ଼େ କାର୍ ସାଙ୍ଗରେ କଥା ହେଉଛ ନା? ଆରେ ମୁଁ କ'ଣ କହୁଥିଲି କି, ମୋ ପ୍ରଶ୍ନର ଉତ୍ତର ତ ତୁ ଦେଇଦେଲୁ। ଏବେ ସାହିତ୍ୟ ଦିଦି ମୋ ବିଷୟରେ କ'ଣ କହୁଥିଲେ କହ? ସାର୍, କହିଦେବି ତ। ଶୁଭ କାମରେ ଆଉ ଡେରି କର ନାହିଁରେ, ଜଲ୍ଦି କହିଦେ, ମୁଁ ଆଉ ଅପେକ୍ଷା କରିପାରୁନାହିଁ। ସାର୍, ସାହିତ୍ୟ ଦିଦି ନା ଆପଣଙ୍କୁ ବହୁତ ଭଲ ପାଆନ୍। ତୁ ସତ କହୁଛୁ? ସାର୍, ହେଲେ ନା ଧରମ ବାପା ହିସାବରେ। उल्लू बनाया, बड़ा मजा आया सार।